କନ୍ଦାଉଛି କଚ୍ଚା ଘର, ବନ୍ୟା ଖୋଲିଦେଲା ପକ୍କା ଘରର ଗୁମର। କଚ୍ଚା ଘର ଯନ୍ତ୍ରଣାରେ ଛଟପଟ ଗରିବ, ପାତର ଅନ୍ତର ନୀତି ପାଇଁ ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। କଚ୍ଚା ଘର ବିପନ୍ନଙ୍କ ଆଖିରେ ଲୁହ, ପକ୍କା ଘର ମିଳିନଥିବାରୁ ବିପଦ ସଂକୁଳ ଅବସ୍ଥାରେ ବିତୁଛି ଜୀବନ। ଘର ଭିତରେ ଲହଡ଼ା ମାଡ଼ୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ଦୃଶ୍ୟ ହିଁ ବୟାନ କରୁଛି ବନ୍ୟା ବିପନ୍ନଙ୍କ ଦୁଃଖ। କୋଣାସ ବ୍ଲକ ମକରାନଦୀରେ ବନ୍ୟା ଯୋଗୁଁ ପାଣି ଘେରରେ ରହିଛି ଅନେକ ଗାଁ। ତେବେ ଯୋଗ୍ୟ ହୋଇ ମଧ୍ୟ ପକ୍କା ଘର ମିଳିନଥିବାରୁ ବଢ଼ିଛି ଦୁର୍ଦ୍ଦଶା। ପାଣି ଯୋଗୁଁ ମାଟି କାନ୍ଥରୁ ଅତଡ଼ା ଧସିବାରେ ଲାଗିଛି, ଯଦି କାନ୍ଥ ଭୁଷୁଡ଼େ ତେବେ ଜୀବନ ଯିବାର ଭୟ ମଧ୍ୟ ରହିଛି। ହେଲେ କ'ଣ ବା ଆଉ କରିବେ, ଭାଗ୍ୟକୁ ଆଦରି ଏହି ମାଟି ଘରେ ରହିବାକୁ ବାଧ୍ୟ ହେଉଛନ୍ତି ବିପନ୍ନ ପରିବାର। ତେବେ ପାତର ଅନ୍ତର ନୀତି ଓ ଦଳୀୟ ଭିତରେ ପକ୍କା ଘର ବଣ୍ଟା ହେଉଥିବାରୁ ଘର ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏଇଠି ପରା ଜରି କୁଡ଼ିଆ କରିକି ଅଛ, କିନ୍ତୁ ଘରର କୁଡ଼ିଆ ତ ଦେଖୁଛ, ହେଠି ଚାଳ ଅବସ୍ଥା, ଚାଳ ଘରକୁ ମାଟି କାନ୍ଥ, ବହିବାଡ଼ କାନ୍ଥ, ସିଏ ଶୁଣୁନାହାନ୍ତି, କହନ୍ତି ଆମେ ତମ ଦେଇନୁ ଯେ ତାଙ୍କ ଘର ଛାତି ବେଲେ ଆଉ ତମେ ଆମକୁ ଭୋଟ ଦେଇନୁ, ସେ ଛାସ ସବୁଥର କାଟି ଦେଉଛନ୍ତି, ମୋର ସବୁ ଜିନିଷ କାଟି ଦେଉଛନ୍ତି। ଆମେ ବହୁତ ଦୁଃଖରେ ଅଛୁ, ଏଠି ଶୋଇକି ଏଇଠି ବାହିଛୁ, ଦାଣ୍ଡରେ ବସିଛୁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଏଠି ବସିଛୁ କ'ଣ କରିବି। ସେପଟେ ପିପିଲି ଓ ଡେଲାଙ୍ଗରୁ ମଧ୍ୟ ଆସିଛି ସମାନ ଦୃଶ୍ୟ। ପାଣି ଛାଡ଼ିବା ପରେ ଭଙ୍ଗା ଘରକୁ ସଜାଡ଼ୁଛନ୍ତି ବନ୍ୟା ବିପନ୍ନ। ପକ୍କା ଘର ନଥିବାରୁ ସେଇ ମାଟି ଘରକୁ ଲିପାପୋଛା କରି ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ ପରିବାର। କାହା ଘରେ ଚୁଲି ଜଳୁନି ତ ଆଉ କାହା ମୁଣ୍ଡ ଉପରେ ଛାତ ନାହିଁ। ବନ୍ୟା ପାଣିରେ ପିଲାଙ୍କ ବହିପତ୍ର ମଧ୍ୟ ଭାସି ଯାଇଛି। ତେବେ ସହାୟତା ନେଇ ରାଜ୍ୟ ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି ଜଣେ ମହିଳା। ଫନି ବାତ୍ୟାବେଳେ ଚାରି ବଖରା ଘର ଭାଙ୍ଗିଥିଲେ ମଧ୍ୟ ପକ୍କା ଘର ପାଇଁ ତାଙ୍କୁ 10,000 ଟଙ୍କା ଲାଞ୍ଚ ମଗାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଏବେ ସରକାର କି ସାହାଯ୍ୟ କରିବେ ବୋଲି ପ୍ରଶ୍ନ କରିଛନ୍ତି ମହିଳା। ପ୍ରତିବର୍ଷ ବନ୍ୟା ଆସେ, ଏମିତି ଭାଙ୍ଗି ଭାଙ୍ଗି ରୁଜି ଯାଏ, ଏଇଭଳିଆ ଭାଙ୍ଗି ରୁଜି ଯାଉଛି, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳି ପାରୁନାହିଁ ଆଜି ପର୍ଯ୍ୟନ୍ତ ହେଲାଣି। ଥରକୁ ଥର ତ ନାରଖାର ହେଉଛି, ପିଲାମାନେ ତ ମୋର ଖାଇବାକୁ ଯୋଡ଼େ ପାଉନାହାନ୍ତି, ଯାହା ତ ଆଉଛି ସବୁ ଉପରେ ଉପରେ ଦେଉଛନ୍ତି, ପାଣି ଭିତରକୁ ତ କେହି ଆସୁନାହାନ୍ତି, ଆଉ କିଛି ତ ଗୋଟେ ଗୋଟେ ବିସ୍କୁଟ୍ ମିଳୁନାହିଁ, ଚୁଡ଼ା ମିଳୁନାହିଁ, କିଛି ମିଳୁନାହିଁ, ଆମେ ଏମିତି ପାଣିରେ ଛିଡ଼ା ହେଇକିରି ଅନଉଛୁ, ଆମେ ଯାଇପାରୁନୁ ନା ସେମାନେ ଆସିପାରୁନାହାନ୍ତି, କିଛି ସରକାରୀ ସାହାଯ୍ୟ କିଛି ମିଳୁନି। ଏ ଚାରି ବଖରା ଘର ଫନିରେ ଭାଙ୍ଗିଲା ମୋର, ମୋତେ ଆଜି ଯାଙ୍କା ହେଲେ କିଛି ଫନି ପଇସା ମିଳିଲାନି, ତହସିଲଦାର ଧୌଡ଼ି ଧୌଡ଼ିକି ତହସିଲଦାର କହିଲା ଯେ ଆମର 10,000 ଟଙ୍କା ମୋତେ ଦେଲେ ମୁଁ ତୁମର ଫନି ପଇସା କରେଇଦେବି। ବନ୍ୟା ଖୋଲିଦେଇଛି ରାଜ୍ୟ ସରକାରଙ୍କ ପକ୍କା ଘରର ଗୁମର। ଯଦି ପ୍ରତିଶ୍ରୁତି ମୁତାବକ ରାଜ୍ୟ ସରକାର ଏମାନଙ୍କୁ ପକ୍କା ଘର ଖଣ୍ଡେ ଦେଇଥାନ୍ତେ ତେବେ ଆଜି ଏଭଳି ଦଶା ଭୋଗିବାକୁ ପଡ଼ିନଥାନ୍ତା। ପୁରୀ କୋଣାସରୁ କାଳୁଚରଣ ସାହୁ ଓ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।